ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରାୟତଃ ଆମେ ସ୍ୱପ୍ନରେ ମଣିଷ ଏବଂ ଅନେକ ଜିନିଷ ଦେଖିଥାଉ। ଜ୍ୟୋତିଷଶାସ୍ତ୍ର ଏବଂ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏହି ସ୍ୱପ୍ନଗୁଡ଼ିକ ଆମ ଉପରେ ଭଲ ଏବଂ ଖରାପ ପ୍ରଭାବ ପକାଇଥାଏ। ସେହିଭଳି ସ୍ୱପ୍ନରେ ସାପ ଦେଖିବା ମଧ୍ୟ ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଜୀବନରେ ରାହୁ ଦଶା ଆରମ୍ଭ ହେଲେ ସ୍ୱପ୍ନରେ ସାପ ଦେଖାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହୋଇଥାଏ। କୌଣସି ମନ୍ଦିରରେ ସାପ ଦେଖିବା। ସ୍ୱପ୍ନରେ କୌଣସି ମନ୍ଦିରରେ ସାପ ଦେଖିବା ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହିପରି ସ୍ୱପ୍ନ ଆପଣଙ୍କର ଇଚ୍ଛା ଶୀଘ୍ର ପୂରଣ ହେବାକୁ ସୂଚିତ କରିଥାଏ। ଗଛ ଉପରେ ସାପ ଚଢ଼ିବା ଦେଖିବା। ସ୍ୱପ୍ନରେ ଏକ ଗଛ ଉପରକୁ ଚଢ଼ୁଥିବା ସାପ ଦେଖିବା ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହିଭଳି ସ୍ୱପ୍ନ ଜୀବନରେ ପ୍ରଗତି ଏବଂ ସଫଳତାକୁ ସୂଚିତ କରିଥାଏ। ଏହିପରି ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କୁ ତାଙ୍କର ଅଟକି ରହିଥିବା ଧନ ମିଳିପାରେ। ଶିବଲିଙ୍ଗ ଉପରେ ସାପ ଦେଖିବା। ସ୍ୱପ୍ନରେ ଆପଣ ଶିବଲିଙ୍ଗ ଉପରେ ସାପ ଦେଖିଲେ ବୁଝିଯିବେ ଯେ ଆପଣଙ୍କ ଉପରେ ଶିବଙ୍କର କୃପା ରହିଛି। ଧଳା ସୁବର୍ଣ୍ଣ ଏବଂ ଉଜ୍ଜଳ ସାପ ଦେଖିବା। ସ୍ୱପ୍ନରେ ସୁବର୍ଣ୍ଣ ଏବଂ ଉଜ୍ଜଳ ସାପ ଦେଖିବା ଭାଗ୍ୟ ଖୋଲିବାକୁ ସୂଚିତ କରିଥାଏ। ଆପଣଙ୍କ ସମସ୍ୟା ଦୂର ହୋଇ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ସ୍ୱପ୍ନରେ ବାରମ୍ବାର ସାପ ଦେଖିବା। ଯଦି କେହି ସ୍ୱପ୍ନରେ ସାପକୁ ବାରମ୍ବାର ଦେଖନ୍ତି, ତେବେ ଏହାର ଅର୍ଥ ଯେ ରାଶିରେ ସର୍ପଦୋଷ ରହିଛି। ଏହା ବ୍ୟତୀତ ସ୍ୱପ୍ନରେ ଏକ ସାପ ପାଣିରେ ପହଁରୁଥିବା ଦେଖିବା ମଧ୍ୟ କାଳସର୍ପ ଯୋଗକୁ ସୂଚିତ କରିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱପ୍ନରେ ସାପ ଦେଖିବା ଶୁଭ ନା ଅଶୁଭ, ଏହାର ଅର୍ଥ କ'ଣ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.